ଘରେ ଖୋଜି ବୁଲୁଛି ତୁମେ ମା ପୁଅ ଏଠି କଣ କରୁଛ? ହରି ହରି ମୋ ଭବୁଲୁ କାନ୍ଦୁଛି। ଆରେ କଣ ହେଇଛି ମୋ ସାଙ୍ଗକୁ? ଆରେ ବାବୁଲୁ ପାଖୁଆ କଣ ହେଇଛି? କାହିଁ କାନ୍ଦୁଛୁ? ବାପା ମୋ ସାଙ୍ଗ ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଯାଉଛନ୍ତି। ବାପା ମତେ ନୂଆ ଡ୍ରେସ୍ ଆଉ ନୂଆ ସାଇକେଲ ଦରକାର ବାପା, ନହେଲେ ମୁଁ ସ୍କୁଲ ଜମା ଯିବିନି ବାପା। ବାବୁ ସେ କଥା ମତେ କହୁଥିଲୁ? ଆରେ ମୁଁ ଆଣି ଦେଇଥାନ୍ତି। ତୋ ମା କହିଲେ ତୋ ମା କଣ ଆଣିଦେବ? ଠିକ ଅଛି, ମୁଁ କାଲିକୁ ସହରକୁ ଯାଇକି ତୋ ପାଇଁ ନୂଆ ଡ୍ରେସ୍ ଆଉ ନୂଆ ସାଇକେଲ ନେଇ ଆଣିଛୁ ହେଲା। କାଲିକୁ ଯାଇ ଏମିତି ହେଲେ ବି ନୂଆ ଡ୍ରେସ୍ ଆଉ ନୂଆ ସାଇକେଲ ଆଣିଦିଅ, ନହେଲେ ସେ ପୁଅଟା ମୋ ମୁଣ୍ଡ ଖାଇଦବ। ଶୁଣ ଆଜିଠୁ ବବୁଲୁ ଦାୟିତ୍ୱ ହଉଛି ମୋର ହେଲା। ଏଇ ବବୁଲୁ ତୁ ଆଉ ଜମା ବି କାନ୍ଦେ ନା ହେଲା। ମୁଁ କାଲିକୁ ଯାଇକି ତୋ ପାଇଁ ସବୁ କିଛି ନେଇ ଆସିବି, ନୂଆ ଡ୍ରେସ୍ ସାଇକେଲ ଆଉ ଖେଳନା ଗୁଡାକ ସବୁ ନେଇ ଆସିବି। ଆଉ କଠିନତା ତୁ ଠିକ ଟାଇମରେ ଖାଇବୁ ଆଉ ଠିକ ଟାଇମରେ ସ୍କୁଲକୁ ଯିବୁ ହେଲା। ଆଉ ତୋ ମାକୁ ଜିଦ୍ କରିବୁନି ହେଲା। ଯାହା ଦରକାର ପଡିବ ତୁ ବତାଇବୁ ହେଲା। ଆରେ ଦେଖୁଛ କଣ? ଆରେ ତାକୁ ଗାଧୁ ଦେଇକି ଖାଇକି ତାକୁ ଶୋଇ ପଠେଇବ। ହଉ ଠିକ ଅଛି, ଚାଲେ ଯିବା। ମା